ମୁଁ ପରେ ଆପଣଙ୍କୁ ଏହା କହିଲି ଯଦି ସେ କରନ୍ତୁ ନ କରନ୍ତୁ ସେ କଥା ତା ଉପରେ ନିର୍ଭର କରେ। ମୁଁ କହିବି ତୁ ତୋ ଶରୀର ଭଲ ରହ, ତୁ ଭଲ ଥା, ତୁ ଘରେ ବସ। ଯଦି ସେ ବାଡେଇ ପିଟି ହେଇକି ଯିବ ତା ଦେହ ଖରାପ ହେଲେ ସିଏ ବୁଝିବ, ମୁଁ ସେ ଚିନ୍ତା ମୁଣ୍ଡ ପୁଟିବିନି। ଏଇ ବିଷୟରେ ତାଙ୍କୁ ଟଣା ଓଟରା ହେଲା ପାଇଁ ମୁଁ କହିଲି ଆଜ୍ଞା ମୋର ଗୋଟିଏ ବୋଲି ପୁଅ, ଆପଣ ଦି ପୁଅ ମୋ ପାଖକୁ ଟାଣିଲେ ତାହେଲେ ସେ କୁଆଡ଼େ ଯିବ। ଯେତେବେଳେ ସିଏ ରାଜି ହେଲେନି ମୁଁ ଶେଷକୁ କହିଲି, ମୁଁ କହିଲି ଆଜ୍ଞା ସେମିତି ହେଲେ ମୋ ପୁଅ କୋଉଠିକି ଯିବ। ମୁଁ ବିରତି ଚାହୁଁ, ତା ଦେହଟା ଟିକେ ଭଲ ଆପଣ ଚାହୁଁ। ଯେତେବେଳେ ସେ ଭିଲିଆନ ରୋଲ କରୁଥିଲା ସେ ପୁରା ଭିଲିଆନ ଭଳିଆ ହଉଥିଲା। ହଁ, ତାର କଥାବାର୍ତ୍ତା ସବୁ ଭିଲିଆନ ଭଳିଆ ହଉଥିଲା। କିଛି ଘର କଥା ସେ ବୁଝିବାର ଚାନ୍ସ ନାହିଁ ତାର। ମୁଁ ପରେ ଆପଣଙ୍କୁ ଏହା କହିଲି ଯଦି ସେ କରନ୍ତୁ ନ କରନ୍ତୁ ସେ କଥା ତା ଉପରେ ନିର୍ଭର କରେ। ମୁଁ କହିବି ତୁ ତୋ ଶରୀର ଭଲ ରହ, ତୁ ଭଲ ଥା, ତୁ ଘରେ ବସ। ଯଦି ସେ ବାଡେଇ ପିଟି ହେଇକି ଯିବ ତା ଦେହ ଖରାପ ହେଲେ ସିଏ ବୁଝିବ, ମୁଁ ସେ ଚିନ୍ତା ମୁଣ୍ଡ ପୁଟିବିନି। ସେ କଣ କରୁଛି ସେ ପଇସା ଭଗବାନ ତାକୁ ହିଁ ଜଣା। ଏଇଟା ଲୋଭି ନୁହେଁ। କଥା ଯାତ୍ରା ପାର୍ଟିରେ ଯେତେ ଯୋଉମାନେ ଭଲ ଭଲ ଆକ୍ଟର ସବୁ ଅଛନ୍ତି ଇଏ ସିଏ ଅଛନ୍ତି, ତାକୁ ମାଲିକ ମାନେ ଇଏ ମାଲିକ ତା ପାଇଁ କିଛି ତୁ ନେଇଯା ପଛେ ମୋ ପାର୍ଟି ସେ ମାଲିକ ଏମିତି ସବୁ ଦିଅନ୍ତି। କିନ୍ତୁ ଯୋଉ ପାର୍ଟିଟା କନଫର୍ମ ହୁଏ ପଇସା ଫେରି ପାଆନ୍ତି। ତେଣୁ ଏଇ ଯୋଉ କଣ୍ଟ୍ରୋଭର୍ସି ଆରମ୍ଭ ହେଲା ଏଟା ସେଥିପାଇଁ କହିଲି ତୁ ଯାହା ଯୋଉଠି ଆଣିଛୁ ଫେରେଇ ଦେ। ଫେରେଇ ଦେଲା, ଆଉ ଅସୁବିଧା କୋଉଠି ରହିଲା। ଏଇ ଯୋଉ କଣ୍ଟ୍ରୋଭର୍ସି ଆରମ୍ଭ ହେଲା ଇଏ କାଳିଆ ବାବୁ ମୋ ଘରକୁ ଡକେଇଲେ, 2 ଜଣ ଆସିଲେ। ଏଇ ବିଷୟରେ ତାଙ୍କୁ ଟଣା ଓଟରା ହେଲା ପାଇଁ ମୁଁ କହିଲି ଆଜ୍ଞା ମୋର ଗୋଟିଏ ବୋଲି ପୁଅ, ଆପଣ ଦି ପୁଅ ମୋ ପାଖକୁ ଟାଣିଲେ ତାହେଲେ ସେ କୁଆଡ଼େ ଯିବ। ମୁଁ ଗୋଟେ କାମ କରୁଛି, ଗୋଟେ କଏନ୍ କାଢିଲି, କଏନ୍ କାଢିକି ମୁଁ ତାକୁ ଟସ୍ ପକେଇବା ପାଇଁ କହିଲି। ମୁଁ କହିଲି ଆପଣ କୋଉ ପଟ ନେବେ, ସିଏ କୋଉ ପଟ ନେବେ। ସିଏ 2 ଜଣ କେହି ରାଜି ହେଲେନି। ଯେତେବେଳେ ସିଏ ରାଜି ହେଲେନି ମୁଁ ଶେଷକୁ କହିଲି, ମୁଁ କହିଲି ଆଜ୍ଞା ସେମିତି ହେଲେ ମୋ ପୁଅ କୋଉଠିକି ଯିବ। ସେ କଥା ବେପାର କଥା ମାଲିକ କହିବ, ମୁଁ ସେ କଥା କହିବିନି। କଣ କଥାବାର୍ତ୍ତା ହେବେ? ହଁ, ସେ ମାନେ ଗୋଟେ ଆକ୍ଟର ବୋଲି କହନ୍ତି। ଇଏ ପ୍ରଶ୍ନ ମତେ ନ କରିବା ଭଲ। ମୁଁ ବିରତି ଚାହୁଁ, ତା ଦେହଟା ଟିକେ ଭଲ ଆପଣ ଚାହୁଁଛି। ତା ଦେହ ସୁସ୍ଥ ହେଲେ ସେ ବାହାରୁ, ତା ଦେହ ସୁସ୍ଥ ହେଲେ ସେ ବାହାରୁ। ପରାମର୍ଶ ନେବି କେମିତି? ସେ ତ ରାତି ପାଇଲେ କଣ କହିବି, ସେ ଯାତ୍ରାରେ ସେ ଦେଉଛି ଆସେ, ଏବେ ତ ସରିଲା। ତାକୁ ନେଇ ଡାକ୍ତର ଦେଖିବି, ଇଏ କରିବି। କହନ୍ତୁ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ। ଆପଣମାନଙ୍କୁ ମୋର ଦୃଢ଼ ହସ୍ତରେ ଏତିକି ନିବେଦନ। ସେଇଟା ଯୋଉଟା ହୁଏ ଲୋକଙ୍କର ମନକୁ ସେତିକି ଟଚ୍ ନ କଲେ, ସେତିକି ହିଟ୍ ନ କଲେ ଢେଲା ବୋତଲ ଚେୟାର ପଡେ ନାହିଁ। ଲୋକ ଦେଖିଛନ୍ତି ଯାତ୍ରାରେ ଭୋ ହେଇକି କାନ୍ଦିବା, ତାଙ୍କ ସେତିକି ଛାତିକି ଟଚ୍ ନ କଲେ କେହି କାନ୍ଦିବେ ନାହିଁ କି ଇଏ କରିବେ ନାହିଁ। ଲୋକ ନ ରାଗିଲେ କିନ୍ତୁ ସିଏ ପ୍ରକୃତ ଟେକା ପକାନ୍ତି ନାହିଁ। କିନ୍ତୁ ଘଟଣା ହଉଛି କଣ, ତାଙ୍କର ଯୋଉ ମନ ଭିତରେ ଯୋଉ ରାଗଟା, ହେଇ ସତରେ ତାକୁ ଏମିତି ଇଏ କଲା, ତାକୁ ସେ କଲା, ଏଇ ଯୋଉ ଗୋଟେ ଘଟଣାଟା ସେ ଗୋଟେ ମିନିଟ୍ ପାଇଁ, ତାପରେ ପୁଣି ସମସ୍ତେ ସମାନ। ତାର ଭଲ ନାଁ ତ ଚନ୍ଦନ। ଚନ୍ଦନ ବିଶ୍ୱ ଚଗଲା, ଗୋଟିଏ ପୁଅ ଚଗଲା। ଆଉ କଣ ସବୁ ଚଗଲା ଉଦାହରଣ କଣ ଗୋଟେ ଇନସିଡେଣ୍ଟ କେମିତିକା? ସେଗୁଡା ସବୁ ନ କହିବା ଭଲ। କାହିଁ ପିଲାଙ୍କ ନାଁ ପୋଲିସ ଅଫିସର ଥିଲେ, ଗୋଟେ ପୁଅ ବା କହୁଛନ୍ତି ଗୋଟିଏ ପୁଅ ହେଇଗଲା, ସେଠୁ କଣ ତା ସେ ଚୋରି କରିବ ଛାଡ଼ିଦେବି, ସେପାଟା ନାହିଁ। ବାପା ମା ନିଶ୍ଚିତ ପିଲାଙ୍କୁ ତାଗିଦ କରିବେ, ଅସୁବିଧା ନାହିଁ। ମାଉସୀ ମାନନ୍ତି ନା, କେବଳ ତାରି ମୁହଁ ପାଇଁ ସେ ଏତେ ଚଗଲା ହେଇଛି। ମାଙ୍କ ମୁହଁ ପାଇଁ, ତା ବୋଉର ମୁହଁ ପାଇଁ ଏତେ ଚଗଲା ହେଇଛି। ମୁଁ ତ ଏଇଟା ଜାଣିନି ପର୍ଯ୍ୟନ୍ତ, ମୁଁ ଜାଣିନି। ଯିଏ ଯାହା ଏଗ୍ରିମେଣ୍ଟ କରିବ, କଣ କରିବ ସେ ବୁଝିବ, ମୁଁ କିଛି ଜାଣିନି। ଏବେ ଚଗଲାମି ଅଛି ନା ଏବେ ଚଗଲାମି ନାହିଁ? ଆଉ ନାଇଁ, ପ୍ରକୃତ ବର୍ତ୍ତମାନ ଶାନ୍ତ ହয়ে ପଡିବ। ଯୋଉ ଆଗରୁ ଆପଣଙ୍କୁ କହିଲି, ଯେତେବେଳେ ସେ ଭିଲିଆନ ରୋଲ କରୁଥିଲା ସେ ପୁରା ଭିଲିଆନ ଭଳିଆ ହଉଥିଲା। ହଁ, ତାର କଥାବାର୍ତ୍ତା ସବୁ ଭିଲିଆନ ଭଳିଆ ହଉଥିଲା। ମୁଁ ତାକୁ ସେଥିପାଇଁ ବିଗିଡେ, ଏଇଟା କଣ ଯାତ୍ରା ଷ୍ଟେଜ?
ତା ବି ବିଗିଡ଼ିଛି ଆଉ ଯଦି ସେ ଟର୍ନ କଲା ହିରୋକୁ ସେ ଅଟୋମେଟିକ ଶାନ୍ତ ପଡ଼ିଯାଇଛି ଅଟୋମେଟିକ ଶାନ୍ତ ପଡ଼ିଯାଇଛି ସେ ତ ଦିଟାକ ଠିକ ଚଳେଇଥିଲା ଭିଲିଆନ କିଛି ଖରାପ କରିନଥିଲା ହଁ ଭିଲିଆନ ନ ହଉ ଭିଲିଆନ ନ ହଉ ଏଇ ଯୋଉ ଗଲା ବର୍ଷ ଭିଲିଆନ କଲେ ଆପଣ ଦେଖନ୍ତୁ ଯାହାର ରାଗ ଥିବ ମାନେ ଗୋଟେ ରାଗି ଲୋକ ହେଇଥିବ ସେ ସଦାବେଳେ ଝଗଡ଼ା ମୋଟିଭକି ଯିବ କିନ୍ତୁ ଯାହାର ଯେ ଶାନ୍ତ ସେ ଦେଖିବେ ଯୋଉଠି ଗଣ୍ଡଗୋଳ ହଉଥିବ ଇଏ ହଉଥିବ ସଟ୍ କିଛି ଖସି ପଳେଇ ଆସିବ ତେଣୁ ଭିଲିଆନ ଭିଲିଆନ ହିରୋ ହିରୋ ଯଦି ହବ ସେ ଦେଖିବେ ତାକୁ ଆଲୋଚନା କରିବା ସମୟ କାହିଁ ସିଏ ଯଦି ଘରକୁ ଆସିଲା ଯାତ୍ରା ସରିଲା ଯଦି ଭୁସକି ଆସି ପହଞ୍ଚିଗଲା ସେ ଦିଟା ଖାଇଦେଇକି ସେ ପେଟେଇକି ପଡ଼ିଲା ଧରିକି ସେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆମ ସାଙ୍ଗେ ଡିସ୍କସନ କରିବା ସମୟ କାହିଁ ଯେତେବେଳେ ଟିକେ ଉଠିଥାଏ ସେତେବେଳେ ତାକୁ ଏଇଟା ଏମିତି ଭୁଲ କରୁଛୁ ଯେମିତି ଠିକ କରୁଛୁ ଏଇଆ କିଛି ଘର କଥା ସେ ବୁଝିବାର ଚାନ୍ସ ନାହିଁ ତାର କେବେ ବୁଝିବେ ତ କେଜାଣି ତାର ବାଡ଼େଇ ହବ ଆଉ ପୁଅ ତା ପିଲା ବଡ଼ ହେଲାଣି ତା ଝିଅ ବଡ଼ ହେଲାଣି ବାହାସାହା ହେଲାଣି ଆଉ ବାଡ଼େଇଲେ ତାର ନିଜର ଇଏ